ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଜାତକ ବିଚାର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ପାଣି ସ୍ୱପ୍ନ ଦେଖିଲେ କ'ଣ ହୁଏ। ସମସ୍ତ ଦର୍ଶକଙ୍କୁ ଜାତକ ବିଚାର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆପଣ ସମସ୍ତେ ଜାଣିଥିବେ ଯେ ସ୍ୱପ୍ନ ଶାସ୍ତ୍ର ନିଜସ୍ୱ ଭିନ୍ନ ଏକ ଅର୍ଥ ରହିଛି। ସ୍ୱପ୍ନର ଦୁନିଆ ଭାରି ରହସ୍ୟମୟ। କେବେ ସ୍ୱପ୍ନ ଭ୍ରମାତ୍ମକ ହେଇକିରି ଆସେ ତ କେବେ କେବେ ଅଚାନକ ଏଭଳି ସ୍ୱପ୍ନ ଆସେ, ଯାହା ମନରେ ଗୋଟେ ରହସ୍ୟର ଛାପ ଛାଡ଼ିଯାଏ। କିନ୍ତୁ ସ୍ୱପ୍ନ ଶାସ୍ତ୍ର ଅନୁସାରେ ପ୍ରାୟତଃ 90% ସ୍ୱପ୍ନ ଭ୍ରମାତ୍ମକ ଆସେ, ଅର୍ଥାତ୍ ଏଭଳି ସ୍ୱପ୍ନ କେବଳ ଭ୍ରମର ପରିଚାୟକ। ଦେଖିବେ, ଅଧିକାଂଶ ଲୋକ ଯେବେ ରାହୁ ମହାଦଶା, ଶନି ମହାଦଶା କିମ୍ବା କେତୁ ମହାଦଶା ଚାଲିଥାଏ, ସେହି ସମୟରେ ହିଁ ଅଧିକାଂଶ ସ୍ୱପ୍ନ ଦେଖନ୍ତି। କିମ୍ବା ରାହୁ ଅନ୍ତର୍ଦଶା, ଶନି ଅନ୍ତର୍ଦଶା, କେତୁ ଅନ୍ତର୍ଦଶା ଯେତେବେଳେ ଚାଲିଥିବ, ସେତେବେଳେ ହିଁ ଅଧିକାଂଶ ସ୍ୱପ୍ନ ଆସେ। ତେବେ କିଛି ଏମିତି ସ୍ୱପ୍ନ ଥାଏ, ଯାହାର ରହସ୍ୟ ଖୋଜିବା ପାଇଁ ମଣିଷ ଚେଷ୍ଟା କରେ। ସେମିତି ଗୋଟେ ସ୍ୱପ୍ନ ହେଉଛି ଜଳ ସ୍ୱପ୍ନ, ଅର୍ଥାତ୍ ପାଣିର ସ୍ୱପ୍ନ। ପାଣି ସ୍ୱପ୍ନକୁ ନେଇକରି ଅନେକ ପ୍ରକାରର ଘଟଣାକ୍ରମ ଥାଏ ଆଉ ସେ ଘଟଣାକ୍ରମର ଭିନ୍ନ ଭିନ୍ନ ରହସ୍ୟ ଥାଏ। ଯଦି କୌଣସି ମଣିଷ ଜଳପୂର୍ଣ୍ଣ କଳସ ସ୍ୱପ୍ନରେ ଦେଖେ, ତେବେ ୟାର ଅର୍ଥ ହେଉଛି ଏଇ କିଛି ଦିନ ଭିତରେ ତାକୁ ଉତ୍ତମ ଖାଦ୍ୟପେୟ ପ୍ରାପ୍ତି ହେବ, ସୁସ୍ୱାଦୁକର ଖାଦ୍ୟପେୟ ପ୍ରାପ୍ତି ହେବ। ଯଦି ସ୍ୱପ୍ନରେ ସୁନାର କଳସରେ ପାଣି ଥିବାର ଦେଖନ୍ତି, ଇଏ ହେଉଛି ଦ୍ୱିତୀୟ ସ୍ୱପ୍ନର ଅର୍ଥ। ଯଦି ସ୍ୱପ୍ନରେ ସୁନାର କଳସରେ ପାଣି ଥିବାର ଦେଖନ୍ତି, ତେବେ ଏହି ସ୍ୱପ୍ନ ବହୁତ ଅଧିକ ଶୁଭ। ଆଗାମୀ ସମୟରେ ଚାକିରିରେ ନୂଆ ସୁଯୋଗ ମିଳିବାର ସମ୍ଭାବନାକୁ ଏହି ସ୍ୱପ୍ନ ଦେଖାଏ। ଯଦି ତୃତୀୟ ସ୍ୱପ୍ନର ରହସ୍ୟ କ'ଣ? ଯଦି ମାଟି ପାତ୍ରରେ ପାଣି ରହିଛି, ମାଟି ପାତ୍ରରେ ଯଦି ପାଣି ରହିଛି, ତେବେ ଏହି ସ୍ୱପ୍ନ ଆଗାମୀ ସମୟରେ ଆପଣଙ୍କୁ ଇନଡାଇଜେସନ୍ ସମସ୍ୟା ଦେବ ହିଁ ଦେବ, ଗ୍ୟାରେଣ୍ଟି ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଣ୍ଡ ବିନ୍ଧା ମଧ୍ୟ ହେବ। ଯଦି ଚତୁର୍ଥ ସ୍ୱପ୍ନର ରହସ୍ୟ ହେଉଛି, ଯଦି କେହି ଗାଡ଼ିଆ ପାଣି କିମ୍ବା ନଦୀ ପାଣିରେ ନିଜକୁ ବୁଡ଼ି ଯାଉଥିବାର ଦେଖନ୍ତି, ତେବେ ଏହି ସ୍ୱପ୍ନର ଅର୍ଥ ହେଉଛି ଆଗାମୀ ସମୟରେ ଆପଣଙ୍କୁ ନିଶ୍ଚିତ ଶତ୍ରୁ ଭୟରୁ ମୁକ୍ତି ମିଳିବ। ଶତ୍ରୁ ଅଚାନକ ବଢ଼ିବେ ସତ, କିନ୍ତୁ କିଛି ଦିନ ଭିତରେ ସବୁ ନୀରବ ହେଇଯିବେ। ଯଦି ଅନ୍ୟ କୌଣସି ଲୋକ ପାଣିରେ ବୁଡ଼ି ଯାଉଥିବାର ଆପଣ ଦେଖନ୍ତି, ତେବେ ୟାର ଅର୍ଥ ହେଉଛି ଆଗାମୀ ସମୟରେ ଗାଡ଼ି ଆକ୍ସିଡେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନେକ୍ସଟ କ'ଣ? ଯଦି କେହି ଆପଣଙ୍କୁ ପାଣିରେ ବୁଡ଼େଇ ଦେଉଥିବାର ସ୍ୱପ୍ନ ଦେଖନ୍ତି, ତେବେ ୟାର ଅର୍ଥ ହେଉଛି ଶତ୍ରୁମାନେ ଆପଣଙ୍କ ନାଁରେ ଷଡ଼ଯନ୍ତ୍ର କରିକିରି ଆପଣଙ୍କର ନାଁରେ ଅପପ୍ରଚାର କରିବେ, ଆପଣଙ୍କୁ ନିନ୍ଦା କରିବେ ତଥା ଲୋକଲୋଚନରେ ଆପଣ ନିନ୍ଦିତ ଅପମାନିତ ହେବେ, ଆପଣଙ୍କର ସମ୍ମାନ ହାନି ହେବ। ନେକ୍ସଟ ହେଉଛି ସ୍ୱପ୍ନର ରହସ୍ୟ କ'ଣ? ଯଦି କୌଣସି ଗୁମ୍ଫା, ଗୁପ୍ତ ଗୁମ୍ଫା ଭିତରେ କିମ୍ବା ଜଙ୍ଗଲ ଭିତରେ ଥିବା ଜଳାଶୟରେ ସୁନ୍ଦରୀ ନାରୀ ଗାଧୋଉଥିବାର ସ୍ୱପ୍ନ ଦେଖନ୍ତି, ତେବେ ଆଗାମୀ ସମୟରେ ଆପଣଙ୍କର ଶରୀର ଅସୁସ୍ଥ ରହିବ, ଗ୍ୟାରେଣ୍ଟି। ଏଇ ଯେଉଁ ସବୁ ସ୍ୱପ୍ନର ରହସ୍ୟ କହିଲି, 100% ସତ ଆଉ ଜେନୁଇନ୍। ଘଟଣାକ୍ରମ ହିସାବରେ ମିଳେଇକିରି ଦେଖିନିଅନ୍ତୁ, ନିଶ୍ଚିତ 100% ସତ ବାହାରିବ ହିଁ ବାହାରିବ। କାରଣ ଆଜି ଆପଣଙ୍କ ସାଙ୍ଗରେ ଯେଉଁ ଯେଉଁ ଜିନିଷ ସେୟାର କଲି, ଏଇଟା ପୂର୍ଣ୍ଣତଃ ସ୍ୱପ୍ନଶାସ୍ତ୍ର ଅନ୍ତର୍ଗତ ବିଦ୍ୟା, ଶକୁନ ବିଦ୍ୟାକୁ ମିଳିତ କରିକିରି ଯେଉଁ ଘଟଣାକ୍ରମର ଅନୁଧ୍ୟାନ କରାଯାଇଛି, ତାକୁ ହିଁ ଆପଣଙ୍କ ସାମ୍ନାରେ ଆଜି ରଖିଲି। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଜାତକ ବିଚାରକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।